ଦେଖନ୍ତୁ ଏ ରାଜ୍ୟର ଶାସନ ଆଇନ କୋଉ ଆଡକୁ ଗଲାଣି। ବିଜୁ ଜନତା ଦଳ ଗତକାଲି ତାଙ୍କର ମ୍ୟାନିଫେଷ୍ଟୋ ପ୍ରକାଶ କରିଛନ୍ତି, କିନ୍ତୁ ସେ ମ୍ୟାନିଫେଷ୍ଟୋରେ ରାଜ୍ୟ ସରକାରଙ୍କର ଲୋଗୋ ଲାଗିଛି। ରାଜ୍ୟ ସରକାରଙ୍କର ୱେବସାଇଟ www.odisha.gov.in ତାଙ୍କ ୱେବସାଇଟ ଦର୍ଶାଯାଇଛି। ଯେଉଁ ବିଭାଗ ଏଇ କାମ କରିଛି ସେ ବିଭାଗର ମଧ୍ୟ ରଖାହୋଇଛି। ତେଣୁ ଇଏ ଅତ୍ୟନ୍ତ ଇଏ ଗୋଟେ ଆଇନ ବିରୋଧୀ କାମ। ଆଜ୍ଞା, କଥା ହେଉଛି ଆପଣଙ୍କର ଥାନାରେ ଅଭିଯୋଗ କରନ୍ତୁ କି ଯେଉଁଠି କରନ୍ତୁ, ଇଲେକ୍ସନ କମିଶନଙ୍କର ପାଖରେ ଯେଉଁ ଆମର ମ୍ୟାନିଫେଷ୍ଟୋଟି ରହିବ, ୱେବସାଇଟ ଉପରେ ଯେଉଁ ମ୍ୟାନିଫେଷ୍ଟୋ ରହିବ, ଏଇଟା ହେଉଛି ମ୍ୟାନିଫେଷ୍ଟୋ ନା ଭାରତୀୟ ଜନତା ପାର୍ଟି ଯେଉଁ ଗୋଟେ ପେପର ଆଣିକି ଦେଖେଇଦେବ ସେଇଟା ମ୍ୟାନିଫେଷ୍ଟୋ।